ମହାଶିବରାତ୍ରି ଉପଲକ୍ଷେ ସିଦ୍ଧ ସ୍ୱପ୍ନେଶ୍ୱର ପୀଠରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ନିଶ୍ଚିନ୍ତ କୋଇଲ ବ୍ଲକ କଟରପଡ଼ା ପଞ୍ଚାୟତ ମୁର୍ଦାବାଦସ୍ଥିତ ସିଦ୍ଧ ସ୍ୱପ୍ନେଶ୍ୱର ପୀଠ ପରିସରରେ ମହାଶିବରାତ୍ରି ତଥା ଜାଗର ଯାତ୍ରା ଅବସରରେ ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦ ଓ ସମ୍ବାଦ ସାହିତ୍ୟ ଘର ନିଶ୍ଚିନ୍ତ କୋଇଲର ମିଳିତ ଆନୁକୂଲ୍ୟରେ ଦିବସବ୍ୟାପୀ କାର୍ଯ୍ୟକ୍ରମ ମଧ୍ୟରୁ ସନ୍ଧ୍ୟା ସମୟରେ ବିଶିଷ୍ଟ ଶିକ୍ଷାବିତ୍ ତଥା ଲବ୍ଧ ପ୍ରତିଷ୍ଠିତ ସାରସ୍ୱତ ସାଧକ ସାହିତ୍ୟିକ ଫକୀରଚରଣ ନାୟକଙ୍କ ଅଧ୍ୟକ୍ଷତାରେ ସାମୂହିକ 108 ନମ ଶିବାୟ ଜପ ଓ ଆଧ୍ୟାତ୍ମିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ତଥା ଜାତୀୟ ପୁରସ୍କାରପ୍ରାପ୍ତ ପରିବେଶବିତ୍ ପ୍ରମୋଦ କୁମାର ଦାସଙ୍କ ସଂଯୋଜନାରେ ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଗ୍ରାମ୍ୟ ସ୍ୱରାଜର ପ୍ରତିଷ୍ଠାତା ସଭାପତି କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତି, ମୁଖ୍ୟ ବକ୍ତା ଭାବେ ସାରସ୍ୱତ ସାଧକ କବି ବଂଶୀଧର ମହାପାତ୍ର, ବିଶିଷ୍ଟ ଅତିଥି ଭାବେ ଶିକ୍ଷାବିତ୍ ଧୀରେନ୍ଦ୍ର ନାୟକ, ବରେଣ୍ୟ ଅତିଥି ଭାବେ ସମାଜସେବିକା ପ୍ରଶାନ୍ତି ସ୍ୱାଇଁ, ସମାଜସେବୀ ପୀତାମ୍ବର ମହାନ୍ତି, ପତିତପାବନ ସ୍ୱାଇଁ, ଦୀପ୍ତିରଞ୍ଜନ ନାୟକ, ନିର୍ମାଣ ପ୍ରତିନିଧି ବିଜୟ କୁଅଁର, ବନମାଳୀ ମହାନ୍ତି, ସୁଖଦେବ ପାତ୍ର, ରାମଚନ୍ଦ୍ର ଦାସ, ରଞ୍ଜନ କୁମାର ମହାନ୍ତି, ଅଜୟ କୁମାର ଜେନା, ପ୍ରଫୁଲ୍ଲ ପାତ୍ର, ଦେବାଶିଷ ମହାନ୍ତି, ନାରାୟଣ ପରିଡ଼ା, ସନ୍ତୋଷ କୁମାର ନନ୍ଦ ପ୍ରମୁଖ ଶିବତତ୍ତ୍ୱ ଏବଂ ସ୍ୱପ୍ନେଶ୍ୱର ମହାଦେବଙ୍କ ଉଦ୍ଦେଶ୍ୟରେ 108 ଓଁ ନମ ଶିବାୟ ଜପ ସହ ଆଧ୍ୟାତ୍ମିକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଉପଲକ୍ଷେ ଭଜନ ସମାରୋହ ଏବଂ ସତ୍ୟନାରାୟଣ ପୂଜା ସହ ଶେଷରେ ମହାଦୀପ ଉଦ୍ଯାପନ ଅନୁଷ୍ଠିତ ହୋଇଥିଲା। ଶେଷରେ ଆଇନଜୀବୀ ଜିତେନ୍ଦ୍ରନାଥ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ମହିଳାମାନେ ଯୋଗଦାନ କରିଥିଲେ। ନିଶ୍ଚିନ୍ତ କୋଇଲରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।